ଆଖିର ଲୁହ ଆଉ ବୋଲ ମାନୁନାହିଁ। ବେସାହାରା ହୋଇ ଦୀର୍ଘ ବର୍ଷ ଧରି ଜୀବନ ସହିତ ଲଢ଼େଇ କରି ବଞ୍ଚି ରହିବାର ଏ ହେଉଛି କୋହଭରା ଲୁହ। ତାଙ୍କ ଆଖିରୁ ଝରି ଆସୁଥିବା ଲୁହକୁ ଦେଖିଲେ ଆପଣ ବି ଜାଣିପାରିବେ କେତେ ଦୁଃଖ କଷ୍ଟରେ ବଞ୍ଚୁଛନ୍ତି ଏହି ପରିବାର। ଆମେ କହୁଛୁ ମୟୂରଭଞ୍ଜ କପ୍ତିପଦା ବ୍ଲକ ଜଡ଼ିତା ପଞ୍ଚାୟତ ଜାମପଦା ଗ୍ରାମର ରାଇମାତ ଟୁଡୁ ଏବଂ ତାନୋଗୀ ଟୁଡୁଙ୍କ କଥା। ରାଇମାତ ଏବଂ ତାନୋଗୀ ଉଭୟ ବିଧବା, ସମ୍ପର୍କରେ ଉଭୟ ବୋହୁ ଏବଂ ଶାଶୁ। ପୂର୍ବରୁ ଦାନଗୀଙ୍କ ସ୍ୱାମୀ ହାତ ଛାଡ଼ି ଆରପାରିକୁ ଚାଲିଯାଇଥିବା ବେଳେ ତିନି ବର୍ଷ ପୂର୍ବେ ଦାନଗୀଙ୍କ ପୁଅ ଅର୍ଥାତ୍ ରାଇମାତଙ୍କ ସ୍ୱାମୀ ବି ହାତ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ଘରେ ପୁରୁଷ ଲୋକ କେହି ବି ନାହାନ୍ତି। ବାପା ଏବଂ ପୁଅ ଆରପାରିକୁ ଚାଲିଯିବା ପରେ ଭଗବାନଙ୍କ ଭରସାରେ ଭାଗ୍ୟକୁ ଆତରି ଜୀବନ ବଞ୍ଚାଇ ପଡ଼ି ରହିଛନ୍ତି ଏହି ଶାଶୁ ବୋହୁ। ରାଇମାତ ଏବଂ ତାନଗୀ ରହୁଥିବା ଘରର ଅବସ୍ଥା ପୁରା ବେହାଲ। ଘର ଭାଙ୍ଗି ଭୂଇଁ ଛୁଇଁବାକୁ ବସିଲାଣି, କାନ୍ଥ ବି ଭାଙ୍ଗି ଯାଇଛି। ଭଙ୍ଗା ବାଉଁଶ ଉପରେ କେବଳ କୁଠା କାଟିର ଘରଟିଏ ଏମାନଙ୍କ ମୁଣ୍ଡ ଉପରେ ଛପର ପାଲଟିଛି। ଘର ଭିତରକୁ ସୂର୍ଯ୍ୟକିରଣ ପଶି ଆସୁଛି। ଗୋଟିଏ ଘର ପୁରା ଭାଙ୍ଗି ଯାଇଥିବା ବେଳେ ଅନ୍ୟ ଛୋଟିଆ ଭଙ୍ଗା ଘର ଭିତରେ ରୁହେ ଭାତ ହାଣ୍ଡି। ଖଟେକି ଜଳୁଛୁ ରହୁଛୁ, ଆଉ କିସ କରିବା। ଏଇ ସରପଞ୍ଚର ସେ ହଁ ପାଉଛି ପାଉଛି, ଆଉ ମୁଁ ଲୋକ ତାଙ୍କର ଖଟଉଛୁ। ଆଉ ଆମେ ତ କାମ ପାରୁନାହିଁ, ଆମେ ତ ବୁଢ଼ୀ ହେଲା ପାରୁନା, ଆମେ ଦୁଇ ଜଣ ସାରା ବସି ଆଉ ବହୁତ ବର୍ଷା ହେନେ କୋକ ଘର ଯାଉଛୁ ଆଉ ଆହୁରି ଛାଡ଼ୁଛୁ ବୋଲି ଆସୁଛୁ। ଘର ବାହାରେ ଚାଲେ ରୋଷେଇ, ଯେଉଁଠାରେ ରୋଷେଇ ସେହିଠାରେ ହିଁ ଶୋଇବା ଓ ବସିବା। ଖରା ଏବଂ ଶୀତ ଦିନରେ ଜେଣେ ତେଣେ ପ୍ରକାରେ ରହିଯାଉଥିଲେ ସୁଦ୍ଧା ବର୍ଷା ଦିନ ଆସିଲେ ଛାତିରେ ପଶେ ଛନକା। ବର୍ଷା ଦିନ ଆସିଲେ ଗ୍ରାମର ଅନ୍ୟ ଲୋକଙ୍କ ପିଣ୍ଡାରେ ଏମାନେ ଆଶରା ନିଅନ୍ତି, କାରଣ ଘର ଯେ କେତେବେଳେ ସେମାନଙ୍କ ଉପରେ ଭୁଷୁଡ଼ି ପଡ଼ିବ ତାହା କହିବା ମୁସ୍କିଲ। ବାରମ୍ବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଥିଲେ ସୁଦ୍ଧା କେହି ତାଙ୍କ କଥା ଶୁଣୁନଥିବା ସେ କହିଛନ୍ତି। ଏ ବାବଦରେ କପ୍ତିପଦା ବିଡିଓଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିଲେ। ଅନ୍ୟପଟେ ତୁରନ୍ତ ଏହି ଶାଶୁ ବୋହୂଙ୍କୁ ସରକାରୀ ଯୋଜନାରେ ଘର ଖଟିଏ ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ବହୁତ ଅବସ୍ଥା ହେଇଗଲା, ଦି ତିନି ବର୍ଷ ଖଣ୍ଡେ କେହି ତ ଆସୁନାହାନ୍ତି। ଆମେ ଭାବୁଛେ ତାଙ୍କର ତ କେହି ଘର ସଜେଇବା ପାଇଁ ଲୋକ ନାହାନ୍ତି, ଆଉ ଇନ୍ଦିରାବାସ ଘର ଗୋଟେ ପାଇନେ ଭଲ ହୁଅନ୍ତା। ତେବେ ଦୀର୍ଘ ତିନି ବର୍ଷ ହେବ ବେସହାରା ଅବସ୍ଥାରେ ଶାଶୁ ବୋହୁ ବଞ୍ଚିଥିବା ବେଳେ ବାରମ୍ବାର ଗୁହାରି ପରେ ମଧ୍ୟ ସରକାରୀ ଯୋଜନାରେ ଘର ଖଣ୍ଡିଏ ନ ମିଳିପାରିବା ବିଡ଼ମ୍ବନାର ବିଷୟ। ଯଦି କେବେ ଏହି ଘର ଭାଙ୍ଗି କିଛି ଅଘଟଣ ଘଟେ ତେବେ ସେଥିପାଇଁ କିଏ ରହିବ ଦାୟୀ, ସରକାରୀ ବାବୁ ନା ଜନପ୍ରତିନିଧି? ମୟୂରଭଞ୍ଜ ଉତଳାରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।